আজি আসন্তু আম্ভেମାନେ ପାପ କ୍ଷମାର ରହସ୍ୟ ଏବଂ ନିସ୍ତାର ପର୍ବ ଏହି ବିଷୟ ଅନ୍ତର୍ଗତ ପରମେଶ୍ୱରଙ୍କ ବାକ୍ୟର ଅଧ୍ୟୟନ କରିବା। ଏହି ବିଷୟ ଦ୍ୱାରା ଆସନ୍ତୁ ଆମ୍ଭେମାନେ ପରମେଶ୍ୱରଙ୍କ ଇଚ୍ଛାକୁ ବୁଝିବାକୁ କିଛି ସମୟ ନେବା। ଆମ୍ଭମାନଙ୍କ ବିଶ୍ୱାସର ଜୀବନରେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ ପରମେଶ୍ୱର ଏବଂ ଆମ୍ଭମାନଙ୍କ ମଧ୍ୟରେ ଥିବା ସମ୍ପର୍କ ଅଟେ, ହଁ ନା? ବାଇବଲ କାହିଁକି କହୁଅଛି ଯେ ଆମ୍ଭେମାନେ ପାପୀ ଅଟୁ ଏବଂ କାହିଁକି ଆମ୍ଭମାନଙ୍କୁ ଏହା କହୁଥାଏ ନିରନ୍ତର ପ୍ରାର୍ଥନା କରିବା ଉଚିତ? ହେ ପରମେଶ୍ୱର, ମୁଁ ଜଣେ ପାପୀ ଅଟେ, ମୁଁ ଜଣେ ପାପୀ ଅଟେ। ଆମ୍ଭମାନଙ୍କୁ ପରମେଶ୍ୱର ଏବଂ ଆମ୍ଭେ ମନୁଷ୍ୟମାନଙ୍କ ମଧ୍ୟରେ ଥିବା ସମ୍ବନ୍ଧକୁ ଜାଣିବା ଉଚିତ ଏବଂ ଆମ୍ଭମାନଙ୍କୁ ଜାଣିବା ଉଚିତ ଯେ ଆମ୍ଭେମାନେ କେଉଁଠାରୁ ଆସିଅଛୁ ଏବଂ ଏହି ସଂସାରକୁ ଛାଡ଼ିବା ପରେ କେଉଁଠାକୁ ଯିବୁ। ଲୋକମାନେ ଏହି ପୃଥିବୀରେ ଜନ୍ମଗ୍ରହଣ କରିଥାନ୍ତି ଏବଂ 70 କିମ୍ବା 80 ବର୍ଷ ପାଇଁ ବଞ୍ଚିଥାନ୍ତି ଏବଂ ମରିଯାଆନ୍ତି। କ'ଣ ଏହାର ଅର୍ଥ ଏହା ନୁହେଁ ଯେ ଆମ୍ଭମାନଙ୍କର ଜୀବନ କେବଳ ଏହି ପୃଥିବୀରେ ହିଁ ଅଟେ? କିମ୍ବା କ'ଣ ଆମ୍ଭେମାନେ ଅନନ୍ତ ଦୁନିଆରେ ଆପଣା ଜୀବନର ଆରମ୍ଭ କରିଅଛୁ, ବିଦେଶୀ ରୂପରେ ଏହି ପୃଥିବୀରେ ରହୁଅଛୁ ଏବଂ ପୁନର୍ବାର ଅନନ୍ତ ଦୁନିଆକୁ ଯାଇଥାଉ ଯେଉଁଠାରେ ଆମ୍ଭେମାନେ ପ୍ରଥମେ ଥିଲୁ? ଯଦି ଆମ୍ଭେମାନେ ଏହି ମାମଲାକୁ ବୁଝିବା ନାହିଁ, ତେବେ ଆମ୍ଭମାନଙ୍କ ଜୀବନରେ ଆମ୍ଭମାନଙ୍କ ପାଖରେ ଭୁଲ ନିର୍ଦ୍ଦେଶ ଏବଂ ଭୁଲ ଲକ୍ଷ୍ୟ ରହିବ। ତେଣୁକରି ଆଜି ଆସନ୍ତୁ ଆମ୍ଭେମାନେ ଏହା ବୁଝିବା ନିମନ୍ତେ କିଛି ସମୟ ନେବା ଯେ ଆମ୍ଭେମାନେ କେଉଁଠାରୁ ଆସିଅଛୁ, ଏହି ସଂସାରରେ ବଞ୍ଚିବା ପରେ ଆମ୍ଭେମାନେ କେଉଁଠାକୁ ଯିବା, କିଏ ଆମ୍ଭମାନଙ୍କୁ ଶରୀରରେ ରହିବା ନିମନ୍ତେ ଅନୁମତି ଦେଇଅଛନ୍ତି ଏବଂ କେବଳ କେଉଁଠାରେ ଆମ୍ଭେମାନେ ଶରୀରରେ ବଞ୍ଚିପାରିବା। ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରିବା ଏବଂ ବିଶ୍ୱାସର ଜୀବନ ସଠିକ ଭାବରେ ଅତିବାହିତ କରିବା ନିମନ୍ତେ ଆମ୍ଭମାନଙ୍କୁ ଏହି ସମସ୍ତ ମହତ୍ତ୍ୱପୂର୍ଣ୍ଣ ମାମଲାକୁ ସମାଧାନ କରିବା ଆବଶ୍ୟକ। ଆସନ୍ତୁ ଆମ୍ଭେମାନେ ଆଦି ପୁସ୍ତକ ଅଧ୍ୟାୟ 2 ପଦ 7କୁ ଯିବା। ଅନନ୍ତର ସଦାପ୍ରଭୁ ପରମେଶ୍ୱର ଭୂମିର ଧୂଳି ଦ୍ୱାରା ମନୁଷ୍ୟକୁ ନିର୍ମାଣ କରି ତାହାର ନାସିକାରନ୍ଧ୍ରରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ, ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ଏଠାରେ ବାଇବଲ କହେ ଯେ ମନୁଷ୍ୟକୁ ଭୂମିର ଧୂଳିରୁ ସୃଷ୍ଟି କରାଗଲା। ଧୂଳି ଶରୀରକୁ ସୂଚିତ କରେ। ତାହାର ନାସିକାରନ୍ଧ୍ରରେ ଫୁଙ୍କା ଯାଇଥିବା ପ୍ରାଣବାୟୁ ଆତ୍ମାକୁ ସୂଚିତ କରେ। ଏହି ପୃଥିବୀରେ ବାସ କରୁଥିବା ସମସ୍ତ ମଣିଷ ଶରୀର ଏବଂ ଆତ୍ମାର ମିଶ୍ରଣ ଅଟନ୍ତି। ଆସନ୍ତୁ ଆମ୍ଭେମାନେ ଉପଦେଶକ ଅଧ୍ୟାୟ 12 ପଦ 7କୁ ଯିବା। ପୁଣି ଧୂଳି ପୂର୍ବ ପରି ମୃତ୍ତିକାରେ ଲୀନ ହେବ। ଆଦି ପୁସ୍ତକ ଅଧ୍ୟାୟ 2ରେ ପରମେଶ୍ୱର ଶରୀର ସୃଷ୍ଟି କରିବା ପାଇଁ କାହାର ଉପଯୋଗ କଲେ? ମୃତ୍ତିକାର। ବାଇବଲ କହିଥାଏ ଯେ ଶରୀର ମୃତ୍ତିକାରେ ମିଶିଯିବ ଆଉ ଆତ୍ମା ଯାହା ଶରୀରରେ ଅଛି, ଆତ୍ମାଦାତା ପରମେଶ୍ୱରଙ୍କ ନିକଟକୁ ଫେରିଯିବ। ସମସ୍ତ ଲୋକ ଯେତେବେଳେ ଆପଣ ଶବ୍ଦ ଫେରିଯିବା ଉପରେ ଧ୍ୟାନ ଦିଅନ୍ତି, ତେବେ ଆପଣ ବହୁତ ମହତ୍ତ୍ୱପୂର୍ଣ୍ଣ ପରମେଶ୍ୱରଙ୍କ ସତ୍ୟକୁ ଖୋଜିପାରିବେ। ଧରି ନିଅନ୍ତୁ ଯେ ମୁଁ ମୋ ଘରୁ ଏଠାକୁ ଆସିଛି, ତେବେ ଯଦି ମୁଁ ଏହା ପରେ ଅନ୍ୟ ଏକ ସ୍ଥାନକୁ ଯାଏ, କ'ଣ ମୁଁ ଫେରିଯିବା ଶବ୍ଦ ବ୍ୟବହାର କରିପାରିବି କି? ଫେରିଯିବା ଅର୍ଥ ମୂଳ ସ୍ଥାନକୁ ଫେରିବା ଅଟେ, ହଁ ନା? ଏଠାରେ ବାଇବଲ କହୁଅଛି ଯେ ଆମ୍ଭମାନଙ୍କ ଶରୀର ପୂର୍ବ ପରି ମୃତ୍ତିକାରେ ଲୀନ ହୋଇଯିବ ଏବଂ ଆମ୍ଭମାନଙ୍କ ଆତ୍ମା କେଉଁଠାକୁ ଫେରିଯିବ? ପରମେଶ୍ୱରଙ୍କ ନିକଟକୁ ଫେରିଯିବ। ପରମେଶ୍ୱର କେଉଁଠାରେ ବାସ କରନ୍ତି? ସ୍ୱର୍ଗରେ। ତେବେ ଆମ୍ଭମାନଙ୍କ ଆତ୍ମା କେଉଁଠାକୁ ଫେରିଯିବ? ଆମ୍ଭମାନଙ୍କ ଆତ୍ମା ସ୍ୱର୍ଗକୁ ଫେରିଯିବ। ତେବେ ଏହି ପୃଥିବୀକୁ ଆସିବା ପୂର୍ବରୁ ଆମ୍ଭମାନଙ୍କର ଆତ୍ମା କେଉଁଠାରେ ବାସ କରୁଥିଲା? ସ୍ୱର୍ଗରେ। ଆମ୍ଭମାନଙ୍କର ଆତ୍ମା ସ୍ୱର୍ଗରୁ ଆସିଥିଲା ଏବଂ ପୁନର୍ବାର ସ୍ୱର୍ଗକୁ ଫେରିଯିବ। ଉପଦେଶକ ଅଧ୍ୟାୟ 12ରେ ଏହା ଲେଖାଯାଇଛି, ଧୂଳି ଅର୍ଥାତ୍ ଆମ୍ଭମାନଙ୍କର ଶରୀର ଭୂମିରେ ମିଶିଯିବ ଏବଂ ଆମ୍ଭମାନଙ୍କର ଆତ୍ମା ଯାହା ଆମ୍ଭମାନଙ୍କର ଶରୀରରେ ଅଛି ପରମେଶ୍ୱରଙ୍କ ନିକଟକୁ ଫେରିଯିବ। ତେଣୁକରି ଯେତେବେଳେ ଲୋକମାନେ ମୃତ୍ୟୁବରଣ କରନ୍ତି, ଆମ୍ଭେମାନେ କହିଥାଉ ଯେ ସେମାନେ ଫେରିଯାଇଅଛନ୍ତି। ଫେରିଯିବାର ଅର୍ଥ ଏହା ଯେଉଁଠାରୁ ଆସିଥିଲା ସେହି ସ୍ଥାନକୁ ଫେରିଯିବା। ତେବେ ଏହି ପୃଥିବୀକୁ ଆସିବା ପୂର୍ବରୁ କ'ଣ ଆମ୍ଭେମାନେ ପରମେଶ୍ୱରଙ୍କ ସହିତ ସ୍ୱର୍ଗରେ ବାସ କରୁଥିଲୁ? କ'ଣ ଆମ୍ଭେମାନେ ସ୍ୱର୍ଗଦୂତ ଅର୍ଥାତ୍ ଆତ୍ମା ଥିଲୁ?
ଆସନ୍ତୁ ଆମ୍ଭେମାନେ ହିତୋପଦେଶ ଅଧ୍ୟାୟ 8 ପଦ 22କୁ ଯାଇ ଏହା ବିଷୟରେ ଅଧିକ ପଢ଼ିବା। ଏହା ଲେଖା ଅଛି, ସଦାପ୍ରଭୁ ନିଜ ଗତିର ଆରମ୍ଭରେ ତାହାଙ୍କ କର୍ମ ସକଳର ପୂର୍ବରେ ମୋତେ ଅଧିକାର କରିଥିଲେ। ଏଠାରେ ମୁଁ ସଲୋମନଙ୍କୁ ବୁଝାଏ, ଯିଏ ହିତୋପଦେଶ ପୁସ୍ତକ ଲେଖିଥିଲେ। ସଲୋମନ ଇସ୍ରାଏଲର ତୃତୀୟ ରାଜା ଥିଲେ। ତଥାପି ସଲୋମନ କହିଥିଲେ ଯେ ଜଗତର ସୃଷ୍ଟି ପୂର୍ବରୁ ସଦାପ୍ରଭୁ ତାହାଙ୍କୁ ସୃଷ୍ଟି କରିଅଛନ୍ତି। ଆସନ୍ତୁ ଆମ୍ଭେମାନେ ପଦ 23 ସହିତ ଜାରି ରଖିବା। ଅନାଦି କାଳରୁ ଅବା ଆଦ୍ୟ କାଳରୁ ଅବା ପୃଥିବୀର ମୂଳ ସ୍ଥାପନର ପୂର୍ବରୁ ମୁଁ ସ୍ଥାପିତ ଅଛି। ବାରିଧି ସକଳ ନଥିବା ସମୟରେ, ନିର୍ଝର ସକଳ ଜଳପୂର୍ଣ୍ଣ ନଥିବା ସମୟରେ ମୁଁ କ'ଣ ହୋଇଅଛି? ମୁଁ ଜନ୍ମିଅଛି। ଆଦ୍ୟରେ ପରମେଶ୍ୱର ଆକାଶ ଓ ପୃଥିବୀ ସୃଷ୍ଟି କରିବା ପୂର୍ବରୁ, ପରମେଶ୍ୱର ପୃଥିବୀ, ପାହାଡ଼ ଓ ପର୍ବତ ସୃଷ୍ଟି କରିବା ପୂର୍ବରୁ ସଲୋମନ କେଉଁଠାରେ ଥିଲେ? ସେ କହିଲେ ଯେ ସେ ସୃଷ୍ଟି ହୋଇସାରିଥିଲେ। ତେବେ ସେ ଆତ୍ମା ରୂପରେ ଜନ୍ମ ହୋଇଥିଲେ କିମ୍ବା ଶରୀର ରୂପରେ? ଶରୀର ରୂପରେ ଅସ୍ତିତ୍ୱରେ ରହିବା ଅସମ୍ଭବ ଅଟେ। ଆକାଶ ଓ ପୃଥିବୀ ସୃଷ୍ଟି ହେବା ପୂର୍ବରୁ ସଲୋମନ ଜନ୍ମ ହୋଇଥିଲେ। ତେବେ ସେ କେଉଁଠାରେ ଜନ୍ମ ହୋଇଥିଲେ? ସେ ଏହି ପୃଥିବୀ ବିଷୟରେ ନୁହେଁ, ବରଂ ସ୍ୱର୍ଗ ବିଷୟରେ କହୁଅଛନ୍ତି। ସେ ସାକ୍ଷ୍ୟ ଦେଉଛନ୍ତି ଯେ ସେ ସ୍ୱର୍ଗରେ ଜନ୍ମ ହୋଇସାରିଥିଲେ। ଆସନ୍ତୁ ଆମ୍ଭେମାନେ ପଦ 26 ସହିତ ଜାରି ରଖିବା। ସେ ସମୟରେ ଭୂମି କି ପ୍ରାନ୍ତର କି ଜଗତସ୍ଥ ଧୂଳିର ଅଗ୍ରିମାଂଶ ସେ ସୃଷ୍ଟି କରିନଥିଲେ। ଏହା ଲେଖାଯାଇଅଛି ଯେ ପରମେଶ୍ୱର ପୃଥିବୀର ଧୂଳି ସୃଷ୍ଟି କରିବା ପୂର୍ବରୁ ସଲୋମନଙ୍କର ଜନ୍ମ ହୋଇସାରିଥିଲା। ଏହି ପୃଥିବୀରେ ସଲୋମନ ପ୍ରାୟ 3000 ବର୍ଷ ପୂର୍ବେ ଜନ୍ମଗ୍ରହଣ କରିଥିଲେ। ତଥାପି ଏହି ପୃଥିବୀର ଆୟୁ କେତେ ଅଟେ? ଲୋକମାନେ କୁହନ୍ତି ଯେ ପୃଥିବୀ 4.5 ନିୟୁତ ବର୍ଷ ପୁରୁଣା। ଏହାର ଅର୍ଥ ସଲୋମନ 4.5 ନିୟୁତ ବର୍ଷ ପୂର୍ବରୁ ଜନ୍ମ ହୋଇଥିଲେ। ଶାରୀରିକ ଦୃଷ୍ଟିକୋଣରୁ ଏହା ଅସମ୍ଭବ ଅଟେ। ତେବେ ଏହାର ଅର୍ଥ କ'ଣ? ଏହାର ଅର୍ଥ ଯେ ଆତ୍ମିକ ଜୀବ ଭାବରେ ଜନ୍ମ ହୋଇଥିଲେ, ଯିଏକି ସ୍ୱର୍ଗରେ ବଞ୍ଚିପାରିବେ। ଆସନ୍ତୁ ଆମେ ଆୟୁବ ଅଧ୍ୟାୟ 38 ପଦ 1କୁ ଯିବା। ଅନନ୍ତର ସଦାପ୍ରଭୁ ଘୂର୍ଣ୍ଣିବାୟୁ ମଧ୍ୟରୁ ଆୟୁବକୁ ଉତ୍ତର ଦେଇ କହିଲେ, ଏ କିଏ ଯେ ଜ୍ଞାନ ରହିତ କଥା ଦ୍ୱାରା ମନ୍ତ୍ରଣାକୁ ଅନ୍ଧକାରମୟ କରୁଅଛି? ଏବେ ତୁମ୍ଭେ ବୀର ପରି ଆପଣା କୋଟି ବାନ୍ଧ, କାରଣ ଆମ୍ଭେ ତୁମ୍ଭକୁ ପ୍ରଶ୍ନ କରିବା ଓ ତୁମ୍ଭେ ଆମ୍ଭକୁ ବୁଝାଇ ଦିଅ। ଯେତେବେଳେ ଆମ୍ଭେ ପୃଥିବୀର ଭିତ୍ତିମୂଳ ସ୍ଥାପନ କଲୁ, ସେତେବେଳେ ତୁମ୍ଭେ କେଉଁଠାରେ ଥିଲ? ବୁଦ୍ଧି ଥିଲେ ବୁଝାଇ ଦିଅ। ଏଠାରେ ମୁଁ କାହାକୁ ସୂଚିତ କରେ? ପରମେଶ୍ୱରଙ୍କୁ। ପରମେଶ୍ୱର ପଚାରୁଅଛନ୍ତି, ଯେତେବେଳେ ମୁଁ ପୃଥିବୀର ଭିତ୍ତିମୂଳ ସ୍ଥାପନ କଲି, ତୁମେ କେଉଁଠାରେ ଥିଲ? ବୁଦ୍ଧି ଥିଲେ ବୁଝାଇ ଦିଅ। ପରମେଶ୍ୱର ଆୟୁବଙ୍କୁ ପଚାରିଲେ, ସୃଷ୍ଟି ଆରମ୍ଭରେ ତୁମେ କେଉଁଠାରେ ଥିଲ? ବୁଦ୍ଧି ଥିଲେ ବୁଝାଇ ଦିଅ। ଆୟୁବ 3500 ବର୍ଷ ପୂର୍ବେ ଏହି ପୃଥିବୀରେ ବାସ କରୁଥିଲେ। ତଥାପି ପରମେଶ୍ୱର ତାହାଙ୍କୁ ସ୍ମରଣ କରାଉଛନ୍ତି ଯେ ସେ 4.5 ନିୟୁତ ବର୍ଷ ପୂର୍ବରୁ ମଧ୍ୟ ଅସ୍ତିତ୍ୱରେ ଥିଲେ। ଆସନ୍ତୁ ଆମେ ପଦ 21 ସହିତ ଜାରି ରଖିବା। ସନ୍ଦେହ ନାହିଁ, ତୁମ୍ଭେ ଜାଣ, କାରଣ ସେତେବେଳେ ତୁମ୍ଭେ ଜନ୍ମ ହୋଇଥିଲ ଓ ତୁମ୍ଭ ଦିନର ସଂଖ୍ୟା ବହୁତ। ପରମେଶ୍ୱର ଆୟୁବଙ୍କୁ ପଚାରିଲେ, ଯେତେବେଳେ ମୁଁ ପୃଥିବୀର ଭିତ୍ତିମୂଳ ସ୍ଥାପନ କଲି, ତୁମେ କେଉଁଠାରେ ଥିଲ? ବୁଦ୍ଧି ଥିଲେ ବୁଝାଇ ଦିଅ। କିନ୍ତୁ ଆୟୁବ ସେହି ପ୍ରଶ୍ନର ଉତ୍ତର ଦେଇପାରିଲା ନାହିଁ। ତେଣୁକରି ପରମେଶ୍ୱର ଏହା କହୁଥାଇ ତାହାଙ୍କୁ ଉତ୍ତର ଦେଲେ, ସେତେବେଳେ ତୁମ୍ଭେ ଜନ୍ମ ହୋଇଥିଲ ଓ ତୁମ୍ଭ ଦିନର ସଂଖ୍ୟା ବହୁତ। ଏହା ପୃଥିବୀର ସୃଷ୍ଟି ପୂର୍ବରୁ ଥିଲା। ତେବେ ଆୟୁବ କେଉଁଠାରେ ଜନ୍ମ ହୋଇଥିଲେ? କ'ଣ ଏହା ସ୍ୱର୍ଗ ନୁହେଁ କି? କେଉଁ ରୂପରେ? ଆତ୍ମିକ ରୂପରେ। ସେ ଜଣେ ସ୍ୱର୍ଗଦୂତ ରୂପରେ ଜନ୍ମ ହୋଇଥିଲେ। ତେବେ କ'ଣ କେବଳ ଆୟୁବ ଏବଂ ସଲୋମନ ହିଁ ସ୍ୱର୍ଗ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ, ଯେତେବେଳେ କି ଅନ୍ୟ ସମସ୍ତେ ଏହି ପୃଥିବୀରେ ଜନ୍ମ ହୋଇଥିଲେ? କ'ଣ ଆପଣଙ୍କୁ ଏପରି ଲାଗୁଛି? ବାଇବଲ ଆୟୁବ ଏବଂ ସଲୋମନଙ୍କ ମାମଲାକୁ ସମସ୍ତ ମାନବ ଜାତି ପାଇଁ ଉଦାହରଣ ଭାବରେ ଦର୍ଶାଇଥାଏ, ଯାହାଦ୍ୱାରା ଆମେ ବୁଝିପାରିବା ଯେ ଏହି ପୃଥିବୀକୁ ଆସିବା ପୂର୍ବରୁ ଆମେ କେଉଁଠାରେ ଜନ୍ମ ହୋଇଥିଲୁ। ତେବେ
ଆମ୍ଭେମାନେ କାହିଁକି ଏଠାରେ ଅଛୁ? ଆମେ କେତେ ଅଧିକ ସ୍ୱର୍ଗକୁ ଯିବାକୁ ଚାହୁଁଅଛୁ। ସେଠାରେ ଅନନ୍ତ ଜୀବନ, ଆଶୀର୍ବାଦ, ଖୁସି ଏବଂ ଉଛୁଳି ପଡ଼ୁଥିବା ଆନନ୍ଦ ଅଛି। 하나님께서 새로 ବାଇବଲ କହିଥାଏ ଯେ ପରମେଶ୍ୱର ପ୍ରତ୍ୟେକ ଦିନ ସ୍ୱର୍ଗରେ ଆନନ୍ଦ ସୃଷ୍ଟି କରିବେ। 계신데 ସୋଲୋମନ ଏବଂ ଆୟୁବ କାହିଁକି ଚିରକାଳ ସ୍ୱର୍ଗରେ ରହିବା ପରିବର୍ତ୍ତେ 존재하지 아니하고 ପୀଡ଼ା ଏବଂ ଯନ୍ତ୍ରଣାରେ ପରିପୂର୍ଣ୍ଣ 많은 이 ଏହି ପୃଥିବୀକୁ ଆସିଲେ? 내려온 이유가 어디 있겠는가 말이죠. ସବୁକିଛି ପାଇଁ ଏକ କାରଣ ଅଛି। 이유가 있습니다. ବିନା କାରଣରେ ଆମ୍ଭେମାନେ ଏହି ପୃଥିବୀରେ ଏହି ଶରୀରରେ ବାସ କରୁନାହୁଁ। ଏହା କେବଳ ସେମାନଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ, ଆମ୍ଭମାନଙ୍କ ପାଇଁ ମଧ୍ୟ ସମାନ ଅଟେ। 우리도 마찬가지입니다. ଆମ୍ଭମାନଙ୍କୁ କାହିଁକି ଏହି ପୃଥିବୀରେ ବଞ୍ଚିବା ଆବଶ୍ୟକ? 고통 속에서 ଦୁଃଖ, 괴로움 속에서 କଷ୍ଟ, 또 아픔 ଯନ୍ତ୍ରଣା 염려와 ଏବଂ ଚିନ୍ତାରେ ବଞ୍ଚିବାର 이렇게 ନିଶ୍ଚୟ କିଛି କାରଣ ଥିବ। 있을 것입니다. 우리 예수님께서 ଯୀଶୁ ଏହି ପୃଥିବୀକୁ ଏହି ପ୍ରଶ୍ନର ଉତ୍ତର ସହିତ ଆସିଲେ। 9장 여러분 ଆସନ୍ତୁ ଆମ୍ଭେମାନେ ଲୁକ୍ ଅଧ୍ୟାୟ 19କୁ ଯିବା। ଲୁକ୍ ଅଧ୍ୟାୟ 19 ପଦ 10। କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟପୁତ୍ର ଆସିଅଛନ୍ତି। 갖고 있습니다. ଯୀଶୁ ଏହି ପୃଥିବୀକୁ ହଜିଯାଇଥିବା ଲୋକଙ୍କୁ ଖୋଜିବା ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଆସିଥିଲେ। ଏହା ତାହାଙ୍କର ଆସିବାର ଉଦ୍ଦେଶ୍ୟ ଥିଲା। ଏଠାରେ ଯୀଶୁ କହିଥିଲେ ଯେ ଆମ୍ଭେମାନେ ହଜିଯାଇଥିଲୁ। 교회는 ତେବେ ହଜିଯିବା ପୂର୍ବରୁ ଆମ୍ଭେମାନେ କେଉଁଠାରେ ଥିଲୁ? ଆମ୍ଭେମାନେ ସ୍ୱର୍ଗରେ ଥିଲୁ। 하늘나라에 살았던 କିନ୍ତୁ 존재인데 ଆମ୍ଭେମାନେ ସ୍ୱର୍ଗରୁ ହଜିଗଲୁ 잃어버리고 ଏବଂ ଏହି ପୃଥିବୀରେ ଭ୍ରମଣ କରୁଅଛୁ। 살고 있으니까 ତେଣୁକରି ଯୀଶୁ କହିଲେ ଯେ ଆମ୍ଭେମାନେ ହଜିଯାଇଅଛୁ। 잃어버린 자들을 ସେ କହିଲେ ଯେ ସେ ଯାହା ହଜିଯାଇଅଛି ତାହା ଖୋଜି ରକ୍ଷା କରିବା ନିମନ୍ତେ ଆସିଅଛନ୍ତି। 그렇다면 어떤 이유 ତେବେ 때문에 କାହିଁକି ଆମ୍ଭେମାନେ ହଜିଗଲୁ? 잃어버려진 그런 존재가 되었을까? ଆସନ୍ତୁ ଆମ୍ଭେମାନେ ମାଥ୍ୟୁ ଅଧ୍ୟାୟ 9କୁ ଯାଇ ଉତ୍ତର ଖୋଜିବା। 장을 통해서 ବାଇବଲରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଅଛି। ମାଥ୍ୟୁ ଅଧ୍ୟାୟ 9 다 있습니다. 마태복음 ପଦ 9장 13 13절의 말씀 보시면 କିନ୍ତୁ ଆମ୍ଭେ ବଳିଦାନ ଭଲ ନ ପାଇ ଦୟା ଭଲ ପାଉ। 긍휼을 ଏହି ବାକ୍ୟର ମର୍ମ ତୁମ୍ଭେମାନେ ଯାଇ ଶିକ୍ଷା କର। କାରଣ ମୁଁ ଏଠାରେ ମୁଁ ଯୀଶୁଙ୍କୁ ଦର୍ଶାଇଥାଏ। 누구를 뜻하지요? ଧାର୍ମିକମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିନାହିଁ, ମାତ୍ର କାହାକୁ? ପାପୀମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିଅଛି। 죄인을 부르러 왔다 하고 했습니다. 성경의 끝 ଯେତେବେଳେ ଆପଣ ଯୋଡ଼ା ବଚନର ସହିତ ବାଇବଲ ଅଧ୍ୟୟନ କରନ୍ତି, ତେବେ ଆପଣ ବହୁତ ମହତ୍ୱପୂର୍ଣ୍ଣ ସଂକେତ ପାଇପାରିବେ। ଆମ୍ଭେମାନେ କାହିଁକି ହଜିଯାଇଥିଲୁ? ଆମ୍ଭେମାନେ ହଜିଯାଇଥିଲୁ କାରଣ ଆମ୍ଭେମାନେ ସ୍ୱର୍ଗରେ ପାପ କରିଥିଲୁ। ଆମ୍ଭମାନଙ୍କୁ ଏହି ପୃଥିବୀରେ ପକାଇ ଦିଆଗଲା କାରଣ ଆମ୍ଭେମାନେ ପାପ କଲୁ। 그래서 한번 ତେଣୁକରି ଯୀଶୁ ଆପଣା ଆଗମନର ଉଦ୍ଦେଶ୍ୟ ଜଣାଉଥାଇ କହିଲେ, ଯାହା ହଜିଅଛି ତାହା ଖୋଜିବା ନିମନ୍ତେ ଆସିଅଛି। 죄인을 ଅନ୍ୟ ବାକ୍ୟରେ ସେ କହିଲେ, ପାପୀମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିଅଛି। 표현과 찾는 ସମସ୍ତ ଲୋକ ଆହ୍ୱାନ କରିବା ଏବଂ ଖୋଜିବା କ'ଣ ଏହା ଏକ ନୁହେଁ କି? 여러분들이 ଯେତେବେଳେ ଆପଣ ଡିକନ ରାଜୁକୁ ଖୋଜିବାକୁ ଚାହାନ୍ତି, ତେବେ କ'ଣ ଆପଣ ତାହାଙ୍କୁ ଏହା କହୁଥାଇ ଡାକିବେ ନାହିଁ? ଡିକନ ରାଜୁ। ଆହ୍ୱାନ କରିବା ଏବଂ ଖୋଜିବାର ଅର୍ଥ ଏକ ଅଟେ। 그래서 예수 ଯୀଶୁ ଏହି ପୃଥିବୀକୁ ପାପୀମାନଙ୍କୁ ଖୋଜିବା ପାଇଁ ଆସିଥିଲେ। 이 땅까지 허나? 오셨다는 것입니다. ବାଇବଲ ଆମ୍ଭମାନଙ୍କୁ ଶିକ୍ଷା ଦିଏ ଯେ ସମସ୍ତ ମନୁଷ୍ୟ ଆତ୍ମା ଅର୍ଥାତ୍ ସ୍ୱର୍ଗଦୂତ ଥିଲେ, ଯିଏକି ସ୍ୱର୍ଗରେ ପାପ କଲେ ଏବଂ ଏହି ପୃଥିବୀକୁ ନିକ୍ଷେପ କରାଗଲେ। 허ନା? 천사라는 것을 성경은 우리에게 କିଛି ଲୋକ କୁହନ୍ତି, ମୁଁ ମୋ ଜୀବନରେ କାହାକୁ କ୍ଷତି କରିନାହିଁ, ମୁଁ କେବେ ମଧ୍ୟ କିଛି ଖରାପ କରିନାହିଁ। 남에게 나쁜 짓 한 적도 ତଥାପି ଯେତେବେଳେ ମୁଁ ଚର୍ଚ୍ଚକୁ ଯାଏ, ସେମାନେ କହନ୍ତି ଆମେ ପାପୀ, 교회 가 ସେଥିପାଇଁ ମୁଁ ଚର୍ଚ୍ଚକୁ ଯିବାକୁ ଚାହେଁ ନାହିଁ। 이렇게 이제 표현하시는 분들도 계신데 ପାପ ଯାହା ଆମ୍ଭେମାନେ କହୁଅଛୁ ତାହା ମୂଳ ପାପ ଅଟେ, ଯାହା ଆମ୍ଭେମାନେ ସ୍ୱର୍ଗରେ କରିଥିଲୁ। 것입니다. 그 ପରମେଶ୍ୱର ଆମ୍ଭମାନଙ୍କୁ ବାଇବଲ ଦ୍ୱାରା ଶିକ୍ଷା ଦିଅନ୍ତି 회개가 ଯେ ଆମ୍ଭମାନଙ୍କୁ ସଚ୍ଚୋଟତାରେ 하나님께서는 ପାପର ପ୍ରାୟଶ୍ଚିତ କରିବା ଉଚିତ। 땅에서 그 같은 ଆସନ୍ତୁ ଆମେ ପ୍ରଥମ ଯୋହନ ଅଧ୍ୟାୟ 1 ପଦ 8କୁ ଯିବା। ଆମ୍ଭମାନଙ୍କର ପାପ ନାହିଁ ଏହା ଯଦି କହୁ, ତାହାହେଲେ ଆପଣା ଆପଣାକୁ ପ୍ରବଞ୍ଚନା କରୁ, ପୁଣି ଆମ୍ଭମାନଙ୍କଠାରେ ସତ୍ୟ ନାହିଁ। 할 것이요. ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। 우리가 범죄하지 아니하였다. ଯଦି ଆମ୍ଭେମାନେ କହୁ ଯେ ଆମ୍ଭେମାନେ ପାପ କରିନାହୁଁ, ତେବେ ଆମ୍ଭେମାନେ ତାହାଙ୍କୁ କ'ଣ କରୁ? 말하는 자로 만든 ତାହାଙ୍କୁ ମିଥ୍ୟାବାଦୀ କରୁ, ପୁଣି ତାହାଙ୍କ ବାକ୍ୟ ଆମ୍ଭମାନଙ୍କଠାରେ ନାହିଁ। 아니하니라고 했습니다. ଯଦି ଆମେ କହିବା ଆମର କୌଣସି ପାପ ନାହିଁ, 하게 된다면 ତେବେ ଏହା ପରମେଶ୍ୱରଙ୍କୁ ମିଥ୍ୟାବାଦୀ କରିଥାଏ। 만드는 결과가 된다고 했습니다. ଏହାର ଅର୍ଥ ହେଉଛି
ଏହି ପୃଥିବୀରେ ବାସ କରୁଥିବା ସମସ୍ତ ଲୋକ 모든 인류인 ସେହି ଆତ୍ମାମାନେ ଅର୍ଥାତ୍ ସ୍ୱର୍ଗଦୂତ ଅଟନ୍ତି, ଯିଏକି ସ୍ୱର୍ଗରେ ପାପ କରିଥିଲେ। ଯୀଶୁ ଏହି ପୃଥିବୀକୁ ସେହି ଆତ୍ମାମାନଙ୍କୁ ଯେଉଁମାନେ ପାପ କରିଥିଲେ ମନ ପରିବର୍ତ୍ତନ କରିବା ନିମନ୍ତେ ଆସିଥିଲେ। ହଜିଯାଇଥିବା ଲୋକଙ୍କୁ ଖୋଜିବା ପାଇଁ ସେ ଯନ୍ତ୍ରଣାରେ ପରିପୂର୍ଣ୍ଣ ଜୀବନ ଅତିବାହିତ କଲେ ଏବଂ ଆମ୍ଭମାନଙ୍କର ପାପ ନିମନ୍ତେ କ୍ରୁଶରେ ମୃତ୍ୟୁବରଣ କଲେ। ଆମେ ନିଶ୍ଚିତ ଭାବରେ ଜାଣିବା ଉଚିତ ଯେ ଆମ୍ଭେମାନେ କାହିଁକି ଏହି ପୃଥିବୀରେ ଅଛୁ ଏବଂ ଏଥିସହିତ ଏହାର କାରଣ ମଧ୍ୟ ଜାଣିବା ଉଚିତ ଯେ କାହିଁକି ସମସ୍ତ ମାନବ ଜାତିଙ୍କୁ ପରମେଶ୍ୱରଙ୍କଠାରେ ବିଶ୍ୱାସ କରିବା ଉଚିତ। କ'ଣ ଆପଣ ଭାବୁଛନ୍ତି କି ଯେ ଆପଣଙ୍କ ଜନ୍ମ କେବଳ ଏହି ପୃଥିବୀରେ ଖାଇବା, ବୃଦ୍ଧ ହେବା, ରୋଗଗ୍ରସ୍ତ ହେବା ଏବଂ ମରିବା ନିମନ୍ତେ ହୋଇଅଛି, ଆଉ କିଛି ନୁହେଁ? ସମସ୍ତ ଲୋକ ତାହା ସତ୍ୟ ନୁହେଁ। ପରମେଶ୍ୱର ଆମ୍ଭମାନଙ୍କୁ ଏପରି କିଛି ଶିକ୍ଷା ଦେଉଛନ୍ତି ଯାହା ଆମ୍ଭେମାନେ ଏପର୍ଯ୍ୟନ୍ତ ଅନୁଭବ କରିପାରିନାହୁଁ। ଆମ୍ଭମାନଙ୍କୁ ଆପଣା ସମସ୍ତ ପାପରୁ ଅନୁତାପ କରିବା ଉଚିତ, ଯାହା ପରମେଶ୍ୱର ଚାହାନ୍ତି ଯେ ଆମ୍ଭେମାନେ କରୁ, 잃어버렸던 ଏବଂ ପୁନର୍ବାର ଆମ୍ଭମାନଙ୍କର ସ୍ୱର୍ଗୀୟ ଘରକୁ ଯିବା, ଯାହାକୁ ଆମ୍ଭେମାନେ ହରାଇ ଦେଇଥିଲୁ। 되겠습니다. ପରମେଶ୍ୱର ପାପୀମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଏହି ପୃଥିବୀକୁ ଆସିଲେ। 하셨는데 ଆମ୍ଭମାନଙ୍କର ପାପ ତାହା ନୁହେଁ ଯାହା ଆମ୍ଭେମାନେ ଏହି ପୃଥିବୀରେ କରିଅଛୁ, କିନ୍ତୁ ତାହା ଅଟେ ଯାହା ଆମ୍ଭେମାନେ ସ୍ୱର୍ଗରେ କରିଅଛୁ। ତେବେ ଆମ୍ଭେମାନେ ସ୍ୱର୍ଗରେ କେଉଁ ପ୍ରକାର ପାପ କରିଥିଲୁ ଯେଉଁଥିପାଇଁ ଆମ୍ଭମାନଙ୍କୁ ଏହି ପୃଥିବୀକୁ ନିକ୍ଷେପ କରାଗଲା? 로마서 6장 ଆସନ୍ତୁ ଆମ୍ଭେମାନେ ରୋମିଓ ଅଧ୍ୟାୟ 6:23କୁ ଯିବା। କାରଣ ପାପର ବେତନ ମୃତ୍ୟୁ ଅଟେ। 라고 되어 있습니다. ସମସ୍ତ ଲୋକ ଏହି ଦୁନିଆରେ ମଧ୍ୟ ଅନେକ ପ୍ରକାରର ଅପରାଧ ଅଛି। 범죄도 있고 교통 ସାମାନ୍ୟ ଅପରାଧ, 죄들도 있고 ଟ୍ରାଫିକ୍ ନିୟମ ଉଲ୍ଲଙ୍ଘନ, 못 죽게 해서 ହତ୍ୟା ଇତ୍ୟାଦି 살인죄도 있고 죄도 ଅନେକ ଅପରାଧ ଅଛି। 그런데 우리 인류 ତଥାପି ଆମେ ସ୍ୱର୍ଗରେ କରିଥିବା ପାପ ଦ୍ୱାରା ଆମ୍ଭମାନଙ୍କୁ ମୃତ୍ୟୁଦଣ୍ଡ ଦିଆଗଲା। ବାଇବଲ କହେ ଯେ ଆମ୍ଭମାନଙ୍କର ପାପର ବେତନ ମୃତ୍ୟୁ ଅଟେ। 조그만한 죄가 있다고 해서 ଯେଉଁମାନେ ସାମାନ୍ୟ ଅପରାଧ କରନ୍ତି କ'ଣ ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥାଏ କି? ଆମ୍ଭମାନଙ୍କର ପାପ ଏତେ ଗମ୍ଭୀର ଥିଲା ଯେ ଆମ୍ଭେମାନେ ମୃତ୍ୟୁଦଣ୍ଡର ଯୋଗ୍ୟ ଅଟୁ। 안될 그런 ଆମ୍ଭମାନଙ୍କୁ ଅନୁଭବ କରିବା ଉଚିତ ଯେ ଆମ୍ଭେମାନେ ସ୍ୱର୍ଗରେ ବଡ଼ ପାପ କରିଅଛୁ ଏବଂ ଆମ୍ଭମାନଙ୍କ ପାପର ଦଣ୍ଡ ସ୍ୱରୂପ ଏହି ପୃଥିବୀକୁ ପାପୀମାନଙ୍କ ଜୀବନ ବଞ୍ଚିବାକୁ ବିତାଡ଼ିତ କରାଗଲା। ଯଦି ଆମ୍ଭେମାନେ ଆମ୍ଭମାନଙ୍କର ପରିସ୍ଥିତିକୁ ଅପରାଧ ଆଇନ ବ୍ୟବସ୍ଥା ସହିତ ତୁଳନା କରିବା, ତେବେ ଆମ୍ଭମାନଙ୍କୁ ମୃତ୍ୟୁଦଣ୍ଡ ପ୍ରାପ୍ତ ହୋଇଅଛି। ଆମ୍ଭେମାନେ ମୃତ୍ୟୁଦଣ୍ଡ ପାଇବାକୁ ଯୋଗ୍ୟ ପାପ କରିଅଛୁ। 그래서 ଅନେକ ଥର ଆମ୍ଭେମାନେ ଏହି ଶବ୍ଦର ବ୍ୟବହାର କରୁ, ଆମ୍ଭେମାନେ ମୃତ୍ୟୁଦଣ୍ଡର ଯୋଗ୍ୟ ପାପୀ ଅଟୁ। ତଥାପି ଆମ୍ଭେମାନେ ସେହି ତଥ୍ୟ ବିଷୟରେ ଅନୁଭବ କରୁନାହୁଁ ଏବଂ ଆମ୍ଭମାନଙ୍କ ଦୈନନ୍ଦିନ ଜୀବନଯାପନ କରିଥାଉ। ସେଥିପାଇଁ ଆମ୍ଭେମାନେ ଅହଙ୍କାରୀ, ଗର୍ବୀ ହୋଇଥାଉ ଏବଂ ପରମେଶ୍ୱରଙ୍କ ସମ୍ମୁଖରେ ନିଜ ବିଷୟରେ ଗର୍ବ କରୁ। ସମସ୍ତ ମାନବ ଜାତି 자랑하고 ସେହି ପ୍ରକାର ଜୀବନଯାପନ କରୁଅଛନ୍ତି। 살 수밖에 없는 ସମସ୍ତ ଲୋକ ଆମ୍ଭେମାନେ ଆପଣା ପାପରୁ ଅନୁତାପ କରିବା ନିମନ୍ତେ ଏଠାରେ ଅଛୁ। ପରମେଶ୍ୱର ଆମ୍ଭମାନଙ୍କ ନିମନ୍ତେ ଏକ ଦଣ୍ଡ ବିରାମ ଦେଇଅଛନ୍ତି। ତାହା ଏହି ପୃଥିବୀରେ ଆମ୍ଭମାନଙ୍କର 70 କିମ୍ବା 80 ବର୍ଷର ଜୀବନ ଅଟେ। 삶의 기간입니다. ପରମେଶ୍ୱର ଆମ୍ଭମାନଙ୍କୁ ଅନୁତାପ କରିବା ନିମନ୍ତେ ସମୟ ଦେଇଅଛନ୍ତି, କିନ୍ତୁ ଏହାର ବିପରୀତ ଲୋକମାନେ ଅଧର୍ମ କରିଥାନ୍ତି। ସେଥିପାଇଁ ପରମେଶ୍ୱର ସେମାନଙ୍କୁ ଶେଷରେ ଏକ ଅନ୍ତିମ ବିଚାର କରିବେ। 내리시는 것입니다. ଆମ୍ଭେମାନେ ସେହି ଦିନକୁ ନ୍ୟାୟର ଦିନ ବୋଲି କହିଥାଉ। 라고 표현하죠. ଆସନ୍ତୁ ଆମ୍ଭେମାନେ ପୁନର୍ବାର ପଦ 23 ଉପରେ ନଜର ପକାଇବା। କାରଣ ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଦାନ ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ। 라고 했습니다. ଆମ୍ଭେମାନେ ମୃତ୍ୟୁର ଦଣ୍ଡ ପାଇବାକୁ ଯୋଗ୍ୟ ପାପୀ ଥିଲୁ, ତଥାପି ପରମେଶ୍ୱର ଆମ୍ଭମାନଙ୍କର ସମସ୍ତ ପାପ କ୍ଷମା କଲେ। ଆମ୍ଭେମାନେ ପରମେଶ୍ୱରଙ୍କ ଅନୁଗ୍ରହ ପ୍ରାପ୍ତ କରିବା ଉଚିତ, ଯାହା ଆମ୍ଭମାନଙ୍କୁ ଅନନ୍ତ ଜୀବନକୁ ନେତୃତ୍ୱ କରିଥାଏ। ସେହି ଅନୁଗ୍ରହ ପ୍ରାପ୍ତ କରିବା ନିମନ୍ତେ ଆମ୍ଭମାନଙ୍କୁ ପରମେଶ୍ୱରଙ୍କ ପ୍ରତିଜ୍ଞାରେ ଭାଗ ନେବା ଉଚିତ। ମୃତ୍ୟୁଦଣ୍ଡ ସେହିମାନଙ୍କୁ ଦିଆଯାଏ ଯେଉଁମାନେ ଗୁରୁତର ପାପ କରିଥାନ୍ତି ଏବଂ ଯେଉଁମାନେ ସମାଜରେ ଆଉ ରହିବାର ଯୋଗ୍ୟ ନୁହନ୍ତି। 사형을 ହଁ ନା? 얻는 것 아니겠습니까? ଆମେ ସମସ୍ତେ ସ୍ୱର୍ଗରେ ସ୍ୱର୍ଗଦୂତ ଥିଲୁ, 엄청나고 ଯେଉଁମାନେ ସ୍ୱର୍ଗରେ ଗମ୍ଭୀର ଏବଂ ଅକ୍ଷମୀୟ ପାପ କରିଥିଲେ 그 죄를 범하고 ଏବଂ ଯେଉଁମାନଙ୍କୁ ସ୍ୱର୍ଗରୁ ଏହି ପୃଥିବୀକୁ ବହିଷ୍କାର କରିଦିଆଗଲା। ତଥାପି ପରମେଶ୍ୱର ଆମ୍ଭମାନଙ୍କୁ ପ୍ରତ୍ୟାଖ୍ୟାନ କଲେ ନାହିଁ। 그를 미흡다 ସେ ଆମ୍ଭମାନଙ୍କୁ ତାହାଙ୍କର ପୁତ୍ର ଓ କନ୍ୟା ଭାବରେ ଗ୍ରହଣ କଲେ ଏବଂ ଆମ୍ଭମାନଙ୍କୁ ଆପଣା ପାପରୁ ଅନୁତାପ କରିବା ଏବଂ ପରିତ୍ରାଣ ପାଇବା ପାଇଁ ସୁଯୋଗ ଦେଲେ। 이 구원 ଏହି ମୂଲ୍ୟବାନ ସୁଯୋଗକୁ ଆମ୍ଭେମାନେ କେବେ ମଧ୍ୟ ଅବହେଳା କରିବା ଉଚିତ ନୁହେଁ। 들이
받아들이고 ଆମ୍ଭମାନଙ୍କୁ ପରମେଶ୍ୱରଙ୍କ ଇଚ୍ଛା ଅନୁଯାୟୀ ଅନୁତାପ ଜୀବନ ବଞ୍ଚିବା ଉଚିତ। 하시는 것이 이제 ସମସ୍ତ ମାନବ ଜାତି ନିମନ୍ତେ ସ୍ୱର୍ଗ ରାଜ୍ୟକୁ ଫେରିବା ପାଇଁ ଏହା ଏକମାତ୍ର ମାର୍ଗ ଅଟେ। 길이라고 볼 수 있죠. ଆସନ୍ତୁ ଆମ୍ଭେମାନେ ଏଫିସିଓ ଅଧ୍ୟାୟ 1 ପଦ 7କୁ ଯିବା। ତାହାଙ୍କ ଅନୁଗ୍ରହ ରୂପ ନିଧି ଅନୁସାରେ ଆମ୍ଭେମାନେ ସେହି ପ୍ରିୟତମଙ୍କ ଠାରେ ତାହାଙ୍କ ରକ୍ତ ଦ୍ୱାରା ମୁକ୍ତି ଅର୍ଥାତ୍ ଅପରାଧ ସବୁରୁ କ୍ଷମାପ୍ରାପ୍ତ ହୋଇଅଛୁ। ସ୍ୱର୍ଗ ରାଜ୍ୟକୁ ପୁନର୍ବାର ଫେରିବାର କେବଳ ଏକମାତ୍ର ମାର୍ଗ ଅଛି। 길이 있다면 ତାହା ଆମ୍ଭମାନଙ୍କ ପାପରୁ କ୍ଷମା ଅଟେ। ବାଇବଲ ତାହାକୁ ଅପରାଧରୁ କ୍ଷମା ରୂପରେ ବ୍ୟକ୍ତ କରିଅଛି। 이렇게 표현이 되어 있는데요. ପାପ କ୍ଷମା ପ୍ରାପ୍ତ କରିବା ବିନା କେହି ମଧ୍ୟ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। 사람도 ଯଦିଓ ସେମାନେ ଯେତେ ଚତୁର ହୁଅନ୍ତୁ ନା କାହିଁକି, 태어난 사람 ଯଦିଓ ସେମାନେ ଗୋଟିଏ ଭଲ ପରିବାରରୁ ଆସିଥାନ୍ତୁ ନା କାହିଁକି, ଯଦିଓ ସେମାନେ ଯେତେ ପ୍ରସିଦ୍ଧ ହୁଅନ୍ତୁ, ଯଦିଓ ସେମାନେ ଯେତେ ଧନୀ ହୁଅନ୍ତୁ ନା କାହିଁକି, 그 누구도 ପୃଥିବୀର ଜିନିଷ ଦ୍ୱାରା କେହି ମଧ୍ୟ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। 오직 ଆମ୍ଭେମାନେ କେବଳ ସେତେବେଳେ ସ୍ୱର୍ଗକୁ ଯାଇପାରିବା 범죄를 ଯେତେବେଳେ ଆମ୍ଭେମାନେ ସ୍ୱର୍ଗରେ କରିଥିବା ଆପଣା ପାପର କ୍ଷମା ପ୍ରାପ୍ତ କରିବା। 돌아갈 수 있습니다. ଆମ୍ଭେମାନେ ଏଫିସିଓ ଅଧ୍ୟାୟ 1 ପଦ 7ରେ ପାପର କ୍ଷମା ପ୍ରାପ୍ତ କରିବାର ମାର୍ଗ ଦେଖିପାରିବା। ତାହାଙ୍କ ଅନୁଗ୍ରହ ରୂପ ନିଧି ଅନୁସାରେ ଆମ୍ଭେମାନେ ସେହି ପ୍ରିୟତମଙ୍କ ଠାରେ 여기서 말하는 그의 ତାହାଙ୍କ କାହା ଦ୍ୱାରା ଯୀଶୁଙ୍କ ରକ୍ତ ଦ୍ୱାରା ମୁକ୍ତି ଅର୍ଥାତ୍ ଅପରାଧ ସବୁରୁ କ୍ଷମାପ୍ରାପ୍ତ ହୋଇଅଛୁ। 받았다고요? ଆମ୍ଭେମାନେ କେବଳ ଯୀଶୁଙ୍କ ରକ୍ତ ମାଧ୍ୟମରେ ପାପର କ୍ଷମା ପାଇପାରିବା। ଏହା ହେଉଛି ଏକମାତ୍ର ଉପାୟ। ଏହି ପ୍ରତିଜ୍ଞା ବ୍ୟତୀତ ଅନ୍ୟ କୌଣସି ଉପାୟ ନାହିଁ। 속 외에는 없습니다. ଆସନ୍ତୁ ଆମ୍ଭେମାନେ ଜାଣିବା ଯେ କେଉଁ ବିଧି ମାଧ୍ୟମରେ ଯୀଶୁ ଆମ୍ଭମାନଙ୍କୁ ତାହାଙ୍କ ରକ୍ତ ପ୍ରାପ୍ତ କରିବାକୁ ଅନୁମତି ଦିଅନ୍ତି, ଯାହାଦ୍ୱାରା ଆମ୍ଭେମାନେ ପାପର କ୍ଷମା ପ୍ରାପ୍ତ କରିପାରିବା। ଆସନ୍ତୁ ଆମେ ମାଥ୍ୟୁ ଅଧ୍ୟାୟ 26 ପଦ 17କୁ ଯିବା। ପରେ ଖମିର ଶୂନ୍ୟ ରୋଟି ପର୍ବର ପ୍ରଥମ ଦିନରେ ଶିଷ୍ୟମାନେ ଯୀଶୁଙ୍କ ନିକଟକୁ ଆସି ପଚାରିଲେ, ଆମ୍ଭେମାନେ କେଉଁ ସ୍ଥାନରେ ଆପଣଙ୍କ ନିମନ୍ତେ ନିସ୍ତାର ପର୍ବର ଭୋଜ ପ୍ରସ୍ତୁତ କରିବୁ ବୋଲି ଆପଣ ଇଚ୍ଛା କରନ୍ତି? 라고 했습니다. ଯୀଶୁ କହିଲେ, ନଗରରେ ଯାଇ ଅମୁକ ଲୋକଙ୍କ ନିକଟକୁ ଯାଇ କୁହ, ଗୁରୁ କହୁଅଛନ୍ତି ମୋହର କାଳ ସନ୍ନିକଟ। ମୁଁ ମୋହର ଶିଷ୍ୟମାନଙ୍କ ସହିତ ତୁମ୍ଭ ଗୃହରେ ନିସ୍ତାର ପର୍ବ ପାଳନ କରିବି। 이겠다. ଏଠାରେ ଆମ୍ଭେମାନେ ଦେଖିପାରିବା ଯୀଶୁ ନିସ୍ତାର ପର୍ବ ପାଳନ କରିବାକୁ ଚାହୁଁଥିଲେ। 표명하셨습니다. ଆଗକୁ ଦେଖିବା, ସେଥିରେ ଶିଷ୍ୟମାନେ ଯୀଶୁଙ୍କ ଆଦେଶ ଅନୁସାରେ କର୍ମ କରି ନିସ୍ତାର ପର୍ବର ଭୋଜ ପ୍ରସ୍ତୁତ କଲେ। 하더라고 했습니다. ଆମେ ମୂଲ୍ୟବାନ ପ୍ରତିଜ୍ଞା ପାଇପାରିବା ଯାହା ମାଧ୍ୟମରେ ଆମ୍ଭେମାନେ ଖ୍ରୀଷ୍ଟଙ୍କ ରକ୍ତ ପ୍ରାପ୍ତ କରିପାରିବା। ଏହା ନିସ୍ତାର ପର୍ବ। ଆସନ୍ତୁ ଆମ୍ଭେମାନେ ପଦ 26 ସହିତ ଜାରି ରଖିବା। 저희가 ଆଉ ସେମାନେ ଭୋଜନ କରୁଥିବା ସମୟରେ ଯୀଶୁ ରୋଟି ଘେନି ଆଶୀର୍ବାଦ କଲେ ଓ ତାହା ଭାଙ୍ଗି ଶିଷ୍ୟମାନଙ୍କୁ ଦେଇ କହିଲେ, 받아 먹으라. ନିଅ, 이것이 ଭୋଜନ କର, ଏହା ମୋହର 내 ଶରୀର। 몸이라 하시고 떼주셨습니다. ପୁଣି ସେ ପାନପାତ୍ର ଘେନି ଧନ୍ୟବାଦ ଦେଲେ ଓ ସେମାନଙ୍କୁ ଦେଇ କହିଲେ, 저희에게 주심에 가로사 ଏଥିରୁ ସମସ୍ତେ ପାନ କର। 이것을 마시라. ଆମ୍ଭେମାନେ ସ୍ୱୟଂ ପାନପାତ୍ରରୁ ପାନ କରିପାରିବା ନାହିଁ। ଯେତେବେଳେ ଯୀଶୁ ପାନପାତ୍ର ଦେଲେ ଯେଉଁଥିରେ ନିସ୍ତାର ପର୍ବର ଦ୍ରାକ୍ଷରସ ଥିଲା, କ'ଣ କହିଥିଲେ? 주시면서 ଯେଉଁ ନିୟମର ରକ୍ତ ଅନେକଙ୍କ ନିମନ୍ତେ ପାପକ୍ଷମା ଉଦ୍ଦେଶ୍ୟରେ ପାତିତ ହେଉଅଛି, ଏ ମୋହର ସେହି ରକ୍ତ। ଯୀଶୁ କହିଲେ, ଏହା ସେହି ନିୟମର ରକ୍ତ ଅଟେ ଏବଂ ତାପରେ ଆମ୍ଭମାନଙ୍କୁ ନିସ୍ତାର ପର୍ବର ଦ୍ରାକ୍ଷାରସ ଦେଲେ। 허락해 주셨습니다. ପରମେଶ୍ୱର ପ୍ରତିଜ୍ଞା କରିଛନ୍ତି ଯେ ଯେତେବେଳେ ଆମ୍ଭେମାନେ ନିସ୍ତାର ପର୍ବର ପବିତ୍ର ବିଧି ପାଳନ କରୁ, 유월절 ଯାହା ଆମ୍ଭମାନଙ୍କୁ ଯୀଶୁଙ୍କ ମାଂସ ଏବଂ ରକ୍ତ ପ୍ରାପ୍ତ କରିବାକୁ ଅନୁମତି ଦେଇଥାଏ, 사망으로 ତେବେ ସେ ସମସ୍ତ ପାପ କ୍ଷମା କରିବେ ଯାହା ମୃତ୍ୟୁଦଣ୍ଡର ଯୋଗ୍ୟ ଅଟେ। ହଁ ନା? 사해 주신다. ଆମ୍ଭମାନଙ୍କୁ ଏହା ଉପରେ ବିଶ୍ୱାସ କରିବା ଉଚିତ। 믿어야 되겠습니다. ତଥାପି ଆଜିକାଲି ଅନେକ ଚର୍ଚ୍ଚ ନିସ୍ତାର ପର୍ବ ପାଳନ କରନ୍ତି ନାହିଁ, ଯଦିଓ ବାଇବଲ ଏହାର ସ୍ପଷ୍ଟ ଭାବରେ ପ୍ରମାଣ କରିଥାଏ। 그들의 କ'ଣ ଆମ୍ଭମାନଙ୍କ ପାଖରେ ଭିନ୍ନ ବାଇବଲ ଅଛି କି? ଆମ୍ଭମାନଙ୍କ ପାଖରେ ସମାନ ବାଇବଲ ଅଛି। 영어 성경이 ଇଂରାଜୀ ସଂସ୍କରଣ ହେଉ କିମ୍ବା ମୂଳ ପାଠ, 다 똑같습니다. ସେଗୁଡ଼ିକର ସମାନ ଅଟେ। 다 동일합니다. ଯଦିଓ ଆମ୍ଭମାନଙ୍କ ପାଖରେ ସମାନ ବାଇବଲ ଅଛି, ତଥାପି ଲୋକମାନେ ଆଜିକାଲି ନିସ୍ତାର ପର୍ବ ପାଳନ କରନ୍ତି ନାହିଁ। 놀라운 일 아니겠습니까? କ'ଣ ଏହା ଆଶ୍ଚର୍ଯ୍ୟଜନକ ନୁହେଁ କି? 예수님께서 이 땅에 오셔서 ଯୀଶୁ ଏହି ପୃଥିବୀକୁ ଆସିଲେ ଏବଂ ଆପଣା ଶିଶୁମାନଙ୍କ ସହିତ ଅନ୍ତିମ ଭୋଜ ପାଳନ କଲେ। 이 최후의 ତାହା ନିସ୍ତାର ପର୍ବ ଥିଲା। 레오나르도 다빈치가 ସମସ୍ତ ଲୋକ ଲିଓନାର୍ଡୋ ଦା ଭିଞ୍ଚିଙ୍କ ପ୍ରସିଦ୍ଧ ଚିତ୍ରକୁ ଜାଣନ୍ତି। ଏହାକୁ ଅନ୍ତିମ ଭୋଜ କୁହାଯାଏ। 아닌 6월 ସେହି ଚିତ୍ର ବାଇବଲରେ ନିସ୍ତାର ପର୍ବର ଦୃଶ୍ୟକୁ ଚିତ୍ରିତ କରିଥାଏ। 말 그대로 ଆକ୍ଷରିକ ଭାବରେ ସେହି ଦିନ ଏହି ପୃଥିବୀରେ ଯୀଶୁଙ୍କ ପାଇଁ ଅନ୍ତିମ ଭୋଜ ଥିଲା।
ସେ ନିସ୍ତାର ପର୍ବ ପାଳନ କଲେ ଏବଂ ଏହା କହୁଥାଇ ଆମ୍ଭମାନଙ୍କୁ ପ୍ରତିଜ୍ଞା କଲେ, ଯଦି ତୁମ୍ଭେମାନେ ଏଥିରୁ ଭୋଜନ ଏବଂ ପାନ କର, ତେବେ ମୁଁ ତୁମ୍ଭମାନଙ୍କୁ ଅନନ୍ତ ଜୀବନ ଦେବି। ଏହି ରୋଟି ଏବଂ ଦ୍ରାକ୍ଷାରସ ହେଉଛି ପ୍ରତିଜ୍ଞା ଯେ ତୁମ୍ଭମାନଙ୍କୁ ପାପର କ୍ଷମା ଦିଆଯାଇଅଛି, ଯାହାଫଳରେ ତୁମେ ପୁନର୍ବାର ସ୍ୱର୍ଗ ରାଜ୍ୟକୁ ଫେରିପାରିବ। ଯୀଶୁ ନିସ୍ତାର ପର୍ବ ମାଧ୍ୟମରେ ଆମ୍ଭମାନଙ୍କୁ ସେହି ଆଶୀର୍ବାଦ ଦେବାକୁ ନିଶ୍ଚିତ କରିବାକୁ ଚାହୁଁଥିଲେ। ଯୀଶୁ ଓ ତାହାଙ୍କ ପ୍ରେରିତମାନେ ସେହି ସମୟରେ ନିସ୍ତାର ପର୍ବ ପାଳନ କରୁଥିଲେ। 325 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ନିସ୍ତାର ପର୍ବ ପାଳନ କରାଯାଇଥିଲା। କିନ୍ତୁ ନିସ୍ତାର ପର୍ବର ଏହି ମୂଲ୍ୟବାନ ସତ୍ୟ କେବେ ଅଦୃଶ୍ୟ ହୋଇଗଲା? ନିକିଆରେ ଏକ ପରିଷଦ ଅନୁଷ୍ଠିତ କରାଯାଇଥିଲା, ଯେଉଁଠାରେ ରୋମ ସମ୍ରାଟ କନଷ୍ଟାଣ୍ଟାଇନ ଶାସନ କରିଥିଲେ। ସମସ୍ତ ଚର୍ଚ୍ଚର ନେତାମାନେ ସେଠାରେ એકତ୍ରିତ ହୋଇ କିପରି ନିସ୍ତାର ପର୍ବକୁ ଲୋପ କରିବେ ସେ ବିଷୟରେ ଆଲୋଚନା କରିଥିଲେ। ସେମାନେ 155, 197 ଏବଂ 325 ଖ୍ରୀଷ୍ଟାବ୍ଦରେ ଏହା ଚେଷ୍ଟା କରିଥିଲେ। ସେମାନେ 3 ଥର ଚେଷ୍ଟା କଲେ ଏବଂ 325 ଖ୍ରୀଷ୍ଟାବ୍ଦରେ ନିସ୍ତାର ପର୍ବକୁ ସମ୍ପୂର୍ଣ୍ଣ ରୂପେ ଲୋପ କରିଦେଲେ। ନିସ୍ତାର ପର୍ବ ଲୋପ କରାଗଲା। ଏହାର ଅର୍ଥ ହେଉଛି ଯେ ପରମେଶ୍ୱରଙ୍କ ପ୍ରତିଜ୍ଞା ଅଦୃଶ୍ୟ ହୋଇଗଲା। ପାପ କ୍ଷମା ପାଇବା ପାଇଁ କାହା ପାଖରେ ଅଧିକାର ନାହିଁ। ଏହା ଏଥିପାଇଁ ଅଟେ କାରଣ କାହା ପାଖରେ ପରମେଶ୍ୱରଙ୍କ ପ୍ରତିଜ୍ଞା ନାହିଁ। ଏଥିପାଇଁ ପରମେଶ୍ୱରଙ୍କୁ ଶରୀରରେ ଦ୍ୱିତୀୟ ଥର ଆସିବାକୁ ପଡ଼ିଲା, ଯାହାଦ୍ୱାରା ଆମ୍ଭେମାନେ ପୁନର୍ବାର ପାପର କ୍ଷମା ପ୍ରାପ୍ତ କରିପାରିବା। ଯେହେତୁ କେହି ମଧ୍ୟ ଆମ୍ଭମାନଙ୍କ ନିମନ୍ତେ ମାର୍ଗ ଶିଖାଇ ପାରିବେ ନାହିଁ ଏବଂ ମାର୍ଗ ଖୋଲିପାରିବେ ନାହିଁ, ତେଣୁକରି ପରମେଶ୍ୱର ଆସିଲେ ଏବଂ ଏହି ସମସ୍ୟାର ସମାଧାନ କଲେ। ଆସନ୍ତୁ ଆମ୍ଭେମାନେ ଏବ୍ରୀ ଅଧ୍ୟାୟ 9 ଦେଖିବା। ଏବ୍ରୀ ଅଧ୍ୟାୟ 9 ପଦ 28। ଆଉ ତାପରେ ବିଚାର ନିରୂପିତ ଅଛି, ସେହିପରି ଖ୍ରୀଷ୍ଟ ମଧ୍ୟ ଅନେକଙ୍କ ପାପ ବହନ କରିବା ନିମନ୍ତେ ଥରେ ମାତ୍ର ଉତ୍ସର୍ଗୀକୃତ ହୋଇ ଦ୍ୱିତୀୟ ଥର ପାପ ସକାଶେ ନୁହେଁ, ବରଂ ଯେଉଁମାନେ ତାହାଙ୍କ ଅପେକ୍ଷାରେ ଅଛନ୍ତି ସେମାନଙ୍କ ପରିତ୍ରାଣ ନିମନ୍ତେ ଦର୍ଶନ ଦେବେ। ଖ୍ରୀଷ୍ଟ ଦ୍ୱିତୀୟ ଥର ଆସିବାର ଏକ କାରଣ ଅଛି। ଏହା ଲେଖାଅଛି ଯେ ଯେଉଁମାନେ ତାହାଙ୍କୁ ଅପେକ୍ଷା କରିଅଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ ସେ ଦ୍ୱିତୀୟ ଥର ଦର୍ଶନ ଦେବେ। ଏହାର ଅର୍ଥ ହେଉଛି ପରମେଶ୍ୱର ଦ୍ୱିତୀୟ ଥର ଆସିବେ, ନିସ୍ତାର ପର୍ବର ସତ୍ୟକୁ ଯାହା 325 ଖ୍ରୀଷ୍ଟାବ୍ଦରେ ନଷ୍ଟ କରାଯାଇଥିଲା ତାହାକୁ ପୁନଃସ୍ଥାପନ କରିବେ। ପରମେଶ୍ୱରଙ୍କ ବ୍ୟତୀତ ଆଉ କେହି ମଧ୍ୟ ନିସ୍ତାର ପର୍ବର ପୁନଃସ୍ଥାପନ କରିପାରିବେ ନାହିଁ, ହଁ ନା? ତେବେ ଆସନ୍ତୁ ଆମ୍ଭେମାନେ ପରମେଶ୍ୱରଙ୍କ ପୃଥିବୀକୁ ଆସିବା ଏବଂ ଆମ୍ଭମାନଙ୍କୁ ନୂତନ ନିୟମର ନିସ୍ତାର ପର୍ବର ସତ୍ୟକୁ ଶିଖାଇବାର ଭବିଷ୍ୟବାଣୀକୁ ଦେଖିବା। ଆସନ୍ତୁ ଆମେ ମିଖା ଅଧ୍ୟାୟ 4 ପଦ 1କୁ ଯିବା। ମାତ୍ର ଶେଷ କାଳରେ ଏରୂପ ଘଟିବ, ସଦାପ୍ରଭୁଙ୍କ ଗୃହର ପର୍ବତ ପର୍ବତଗଣର ଶିଖର ଉପରେ ସ୍ଥାପିତ ହେବ ଓ ଉପପର୍ବତଗଣ ଅପେକ୍ଷା ଉଚ୍ଚୀକୃତ ହେବ, ଆଉ ଗୋଷ୍ଠୀଗଣ ସ୍ରୋତ ପରି ତହିଁ ମଧ୍ୟକୁ ବହି ଆସିବେ। ପୁଣି ଅନେକ ଗୋଷ୍ଠୀ ଯାଉ ଯାଉ କହିବେ, ତୁମ୍ଭେମାନେ ଆସ, ସଦାପ୍ରଭୁଙ୍କ ପର୍ବତକୁ, ଯାକୁବର ପରମେଶ୍ୱରଙ୍କ ଗୃହକୁ ଆମ୍ଭେମାନେ ଯାଉ। ତହିଁରେ ସେ ଅର୍ଥାତ୍ ପରମେଶ୍ୱର କଣ ଶିକ୍ଷା ଦେବେ? ଆପଣା ପଥ ବିଷୟ ଆମ୍ଭମାନଙ୍କୁ ଶିକ୍ଷା ଦେବେ। ଖ୍ରୀଷ୍ଟ ଆନସାଙ୍ଗ ହୋଙ୍ଗ ଏହି ପୃଥିବୀକୁ ଆସିଲେ ଏବଂ ସମସ୍ତ ମାନବ ଜାତି ନିମନ୍ତେ ନୂତନ ନିୟମର ନିସ୍ତାର ପର୍ବ ପାଳନ କରିବା ପାଇଁ ମାର୍ଗ ଖୋଲିଦେଲେ, ଯାହା 325 ଖ୍ରୀଷ୍ଟାବ୍ଦରେ ନଷ୍ଟ କରିଦିଆଯାଇଥିଲା। ଓ ଆମ୍ଭେମାନେ ତାହାଙ୍କ ମାର୍ଗରେ ଗମନ କରିବା, କାରଣ ସିଓନ ଠାରୁ ବ୍ୟବସ୍ଥା ଓ ଜେରୁସାଲେମ ଠାରୁ ସଦାପ୍ରଭୁଙ୍କର ବାକ୍ୟ ନିର୍ଗତ ହେବ। ଏହି ଭବିଷ୍ୟବାଣୀ ଯିଶାୟ ଅଧ୍ୟାୟ 25ରେ ଲେଖାଯାଇଅଛି। ଆସନ୍ତୁ ଆମ୍ଭେମାନେ ଯିଶାୟ ଅଧ୍ୟାୟ 25 ପଦ 6କୁ ଯିବା। ପୁଣି ସୈନ୍ୟାଧିପତି ସଦାପ୍ରଭୁ ଏହି ପର୍ବତରେ ଯାବତୀୟ ଗୋଷ୍ଠୀ ନିମନ୍ତେ ଉତ୍ତମ ଉତ୍ତମ ଖାଦ୍ୟଦ୍ରବ୍ୟର ଏକ ଭୋଜ, ପୁରାତନ ଦ୍ରାକ୍ଷାରସର ମେଦପୂର୍ଣ୍ଣ ଉତ୍ତମ ଖାଦ୍ୟଦ୍ରବ୍ୟର ସୁନିର୍ମଳୀକୃତ ପୁରାତନ ଦ୍ରାକ୍ଷାରସର ଏକ ଭୋଜ ପ୍ରସ୍ତୁତ କରିବେ। ଏହା ଲେଖାଅଛି ପୁରାତନ ଦ୍ରାକ୍ଷାରସ। ଆସନ୍ତୁ ଆମ୍ଭେମାନେ କାରଣ ଜାଣିବା ଯେ କାହିଁକି ପରମେଶ୍ୱର ପୁରାତନ ଦ୍ରାକ୍ଷାରସ ଦ୍ୱାରା ଭୋଜ ପ୍ରସ୍ତୁତ କରିବେ। ଆସନ୍ତୁ ଆମେ ପଦ 7 ଦେଖିବା। ଆଉ ସର୍ବଗୋଷ୍ଠୀୟମାନଙ୍କ ଉପରେ ଯେଉଁ ଓଢ଼ଣା ପଡ଼ିଅଛି ଓ ସର୍ବଦେଶୀୟମାନଙ୍କ ଉପରେ ଯେଉଁ ଆବରକ ବସ୍ତ୍ର ପ୍ରସାରିତ ହୋଇଅଛି, ତାହା ସେ ଏହି ପର୍ବତରେ ବିନାଶ କରିବେ। ସେ ମୃତ୍ୟୁକୁ ଅନନ୍ତକାଳ ନିମନ୍ତେ ଗ୍ରାସ କରିଅଛନ୍ତି। ଏଠାରେ ଦ୍ରାକ୍ଷାରସ ମୃତ୍ୟୁକୁ ସବୁଦିନ ପାଇଁ ଗ୍ରାସ କରିଥାଏ। ବାଇବଲର 66ଟି ପୁସ୍ତକରେ ଏକମାତ୍ର ଦ୍ରାକ୍ଷାରସ ଯାହା ମୃତ୍ୟୁକୁ ସର୍ବଦା ନିମନ୍ତେ ଗ୍ରାସ କରିଥାଏ ନିସ୍ତାର ପର୍ବର ଦ୍ରାକ୍ଷାରସ ଅଟେ, ଯାହା ଯୀଶୁଙ୍କ ରକ୍ତକୁ ସୂଚିତ କରେ।
ତେବେ ନିସ୍ତାର ପର୍ବର ଦ୍ରାକ୍ଷାରସ କିପରି ମୃତ୍ୟୁକୁ ସର୍ବଦା ନିମନ୍ତେ ଗ୍ରାସ କରେ? ଯୀଶୁ ଯୋହନ ଅଧ୍ୟାୟ 6:54 ଏହି ବିଷୟରେ ସ୍ପଷ୍ଟ ଭାବରେ ଏହାର ଉଲ୍ଲେଖ କରିଅଛନ୍ତି। 인자의 살과 인자의 ଯେ ମୋହର ମାଂସ ଭୋଜନ କରେ ଓ ମୋହର ରକ୍ତ ପାନ କରେ ସେ କ'ଣ ପ୍ରାପ୍ତ ହୁଏ? ଅନନ୍ତ ଜୀବନ ପ୍ରାପ୍ତ ହୁଏ। 했습니다. ଆମ ପାପୀମାନଙ୍କ ପାଖରେ ଅନନ୍ତ ଜୀବନ ନାହିଁ। ଆମ୍ଭେମାନେ କେବଳ ସେତେବେଳେ ଅନନ୍ତ ଜୀବନ ପ୍ରାପ୍ତ କରିପାରିବା ଯେତେବେଳେ ଆମ୍ଭମାନଙ୍କ ପାପ ସମ୍ପୂର୍ଣ୍ଣ ଭାବରେ କ୍ଷମା କରାଯାଇଥାଏ। ଯେତେବେଳେ ଯୀଶୁ ଆମ୍ଭମାନଙ୍କୁ ନିସ୍ତାର ପର୍ବର ରୋଟି ଓ ଦ୍ରାକ୍ଷାରସ ଦେଲେ ସେ କହିଲେ, ଏହା ମୋହର ମାଂସ, ଏହା ମୋହର ରକ୍ତ, ଭୋଜନ କର ଏବଂ ପାନ କର। 인자의 살과 ଯେ ମୋହର ମାଂସ ଭୋଜନ କରେ ଓ ମୋହର ରକ୍ତ ପାନ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ ଏବଂ ମୁଁ ତାହାକୁ ଶେଷ ଦିନରେ ଉତ୍ଥାପନ କରିବି। 일 것이다. ସେ ତାହା ପ୍ରତିଜ୍ଞା କରିଥିଲେ। 주셨습니다. ସମସ୍ତ ଲୋକ ଆମ୍ଭେମାନେ ସ୍ୱର୍ଗରେ ସ୍ୱର୍ଗଦୂତ ଥିଲୁ, କିନ୍ତୁ ଆମ୍ଭମାନଙ୍କୁ ସ୍ୱର୍ଗରୁ ଏହି ପୃଥିବୀକୁ ବିତାଡ଼ିତ କରିଦିଆଗଲା କାରଣ ଆମ୍ଭେମାନେ ପାପ କଲୁ। ଆମ୍ଭମାନଙ୍କ ପାପ ବହୁତ ଗମ୍ଭୀର ଥିଲା, ଯାହା ମୃତ୍ୟୁଦଣ୍ଡର ଯୋଗ୍ୟ ଥିଲା। ଏହା ଅକ୍ଷମ୍ୟ ପାପ ଥିଲା। ଏହି ପୃଥିବୀରେ ମଧ୍ୟ କ'ଣ ଏପରି କୌଣସି ଦଣ୍ଡ ଅଛି ଯାହା ମୃତ୍ୟୁଦଣ୍ଡଠାରୁ ଅଧିକ ଗମ୍ଭୀର ଅଟେ? 도저히 이건 뭐 ମୃତ୍ୟୁଦଣ୍ଡ ସେହିମାନଙ୍କୁ ଦିଆଯାଏ 범죄를 저지른 ଯେଉଁମାନେ 에ପରି ପାପ କରିଥାନ୍ତି 사형을 시키. ଯାହା କ୍ଷମା କରାଯାଇପାରିବ ନାହିଁ। 이런 우리의 ଯେହେତୁ ଆମ୍ଭେମାନେ ଆମ୍ଭମାନଙ୍କର ପରିଚୟ ବିଷୟରେ ବୁଝି ନପାରି ଏହି ପୃଥିବୀରେ ବାସ କରୁ, ତେବେ ଆମ୍ଭେମାନେ ପରମେଶ୍ୱରଙ୍କ ସମ୍ମୁଖରେ ଅହଙ୍କାରୀ ଅଟୁ। 참부 ନୂତନ ନିୟମର ନିସ୍ତାର ପର୍ବ ଯାହା ମୃତ୍ୟୁକୁ ସର୍ବଦା ନିମନ୍ତେ ଗ୍ରାସ କରେ, 영원히 멸하실 ଜୀବନର ସତ୍ୟର ଦ୍ରାକ୍ଷାରସ। 생명의 그 ପରମେଶ୍ୱର କହିଲେ ଯେ ସେ ଏହାଦ୍ୱାରା ଏକ ଭୋଜ ପ୍ରସ୍ତୁତ କରିବେ ଏବଂ କହିଲେ ଯେ ଏହି ଦିନ ନିଶ୍ଚିତ ଭାବରେ ଆସିବ। 풀 날이 ଆସନ୍ତୁ ଆମ୍ଭେମାନେ ଅଧ୍ୟାୟ 25:8 ସହିତ ଜାରି ରଖିବା। ସେ ମୃତ୍ୟୁକୁ ଅନନ୍ତକାଳ ନିମନ୍ତେ ଗ୍ରାସ କରିଅଛନ୍ତି ଓ ପ୍ରଭୁ ସଦାପ୍ରଭୁ ସମସ୍ତଙ୍କ ମୁଖରୁ ଲୋତକ ଜଳ ପୋଛିଦେବେ ଓ ସମୁଦାୟ ପୃଥିବୀରୁ ଆପଣା ଲୋକମାନଙ୍କର ଦୁର୍ନାମ ଦୂର କରିବେ, କାରଣ ସଦାପ୍ରଭୁ ଏହି କଥା କହିଅଛନ୍ତି। 말하기를 이는 ସେହିଦିନ ଏହି କଥା କୁହାଯିବ, ଦେଖ କିଏ? ଏହି ଆମ୍ଭମାନଙ୍କର ପରମେଶ୍ୱର। ବାଇବଲ କହୁଅଛି ଯେ ଖ୍ରୀଷ୍ଟ ଆମ୍ଭମାନଙ୍କୁ ଉଦ୍ଧାର ଦେବା ନିମନ୍ତେ ଦ୍ୱିତୀୟ ଥର ଦର୍ଶନ ଦେବେ। 두 번째 ଦ୍ୱିତୀୟ ଥର କହିବାର ଅର୍ଥ ଯେ ସେ ଆତ୍ମିକ ରୂପରେ ନୁହେଁ ବରଂ ଶରୀର ରୂପରେ ଆସିବେ। 두 번 입겠다는 ଏହାର କାରଣ ହେଉଛି ଖ୍ରୀଷ୍ଟ ସର୍ବଦା ଆତ୍ମା ସହିତ ଆମ ସହିତ ଅଛନ୍ତି। ଏଥିରେ ଲେଖା ଅଛି, ଯୁଗର ଶେଷ ପର୍ଯ୍ୟନ୍ତ ମୁଁ ସବୁବେଳେ ତୁମ ସହିତ ଅଛି। ଯେତେବେଳେ ପରମେଶ୍ୱର ଆତ୍ମିକ ଅବସ୍ଥାରେ ଅଛନ୍ତି, ତେବେ ଆମ୍ଭେମାନେ କହିନଥାଉ ଯେ ସେ ପ୍ରଥମ ଥର କିମ୍ବା ଦ୍ୱିତୀୟ ଥର ଆସୁଅଛନ୍ତି। ପରମେଶ୍ୱର ଆତ୍ମିକ ଅବସ୍ଥାରେ ଥିଲେ ଏବଂ ପ୍ରଥମ ଥର ପାଇଁ ଶରୀର ହେଲେ ଯେତେବେଳେ ସେ ବେତଲେହେମରେ ଜନ୍ମଗ୍ରହଣ କରିଥିଲେ। 두 번째 ଏବଂ ଏବ୍ରୀ ଅଧ୍ୟାୟ 9ରେ ଏହା ଲେଖା ଅଛି, ସେ ଆମ୍ଭମାନଙ୍କ ପରିତ୍ରାଣ ପାଇଁ ଆଉ ଥରେ ଶରୀର ହେବେ। 히브리서 9장 ଏହା ଲେଖା ଅଛି, ଯେଉଁମାନେ ତାହାଙ୍କ ଅପେକ୍ଷାରେ ଅଛନ୍ତି ସେମାନଙ୍କ ପରିତ୍ରାଣ ନିମନ୍ତେ ଦ୍ୱିତୀୟ ଥର ଦର୍ଶନ ଦେବେ। ଯେତେବେଳେ ପରମେଶ୍ୱର ଦ୍ୱିତୀୟ ଥର ଶରୀରରେ ଆସନ୍ତି, ତେବେ କ'ଣ ଆପଣ ତାହାଙ୍କୁ ଚିହ୍ନି ପାରିବେ କି? 뭐 세상 ଆଜି ଅନେକ ଲୋକ ନିଜକୁ ଦ୍ୱିତୀୟ ଆଗମନ ଖ୍ରୀଷ୍ଟ ବୋଲି ଦାବି କରୁଛନ୍ତି। ଦ୍ୱିତୀୟ ଥର ଆସୁଥିବା ପ୍ରକୃତ ଖ୍ରୀଷ୍ଟଙ୍କୁ ଆମେ କିପରି ଚିହ୍ନି ପାରିବା? 모든 것 ଆମ୍ଭେମାନେ ବାଇବଲରେ ଉତ୍ତର ପାଇପାରିବା। ଆମକୁ ବାଇବଲରେ ଥିବା ଭବିଷ୍ୟବାଣୀଗୁଡ଼ିକୁ ଅଧ୍ୟୟନ କରିବା ଆବଶ୍ୟକ। 성경 예언을 보니 ଯେତେବେଳେ ଆପଣ ବାଇବଲରେ ଥିବା ଭବିଷ୍ୟବାଣୀଗୁଡ଼ିକୁ ଅଧ୍ୟୟନ କରନ୍ତି, ତେବେ ନିସ୍ତାର ପର୍ବ 325 ଖ୍ରୀଷ୍ଟାବ୍ଦରେ ନଷ୍ଟ କରାଯାଇଅଛି। 1600 ବର୍ଷ ବିତିଗଲା ପରେ ଏହା ପୁନଃସ୍ଥାପିତ ହୋଇଅଛି। 오래 ଏହା ପ୍ରକୃତରେ ପୁରାତନ ଦ୍ରାକ୍ଷାରସ ଥିଲା। 주였죠. ତେଣୁକରି 그래서 ସେଦିନ 말하기를 ଲୋକମାନେ କ'ଣ କହିବେ? ପୁଣି ସେଦିନ ଏହା କୁହାଯିବ, ଦେଖ ଏହି ଆମ୍ଭମାନଙ୍କର ପରମେଶ୍ୱର, ଆମ୍ଭେମାନେ ତାହାଙ୍କୁ ଅପେକ୍ଷା କରିଅଛୁ ଓ ସେ ଆମ୍ଭମାନଙ୍କୁ ଉଦ୍ଧାର କରିବେ। 이런 여호와시라 ଏ ସଦାପ୍ରଭୁ ଅଟନ୍ତି। ଆମ୍ଭେମାନେ ତାହାଙ୍କୁ ଅପେକ୍ଷା କରିଅଛୁ। ଆମ୍ଭେମାନେ ତାହାଙ୍କ କୃତ ପରିତ୍ରାଣରେ ଆନନ୍ଦିତ ହୋଇ ଉଲ୍ଲାସ କରିବୁ। 여러분 ସମସ୍ତ ଲୋକ ପରମେଶ୍ୱର ଆମ୍ଭମାନଙ୍କୁ ପାପର କ୍ଷମା ପ୍ରାପ୍ତ କରିବା ନିମନ୍ତେ ନିସ୍ତାର ପର୍ବ ସ୍ଥାପିତ କଲେ। 오늘 ଆଜି 여러분들과 저는 ଆମ୍ଭମାନଙ୍କୁ ବାଇବଲର ଏହି ଭବିଷ୍ୟବାଣୀଗୁଡ଼ିକ ପାଳନ କରି 을 따라서 ସ୍ୱର୍ଗର ରାଜ୍ୟରେ ପ୍ରବେଶ କରିବା ଉଚିତ। 우리 힘으로 କ'ଣ ଆମ୍ଭେମାନେ ଆମ୍ଭମାନଙ୍କର ନିଜ ଦକ୍ଷତା, ବୁଦ୍ଧି, ଅଧିକାର, ବସ୍ତୁ କିମ୍ବା ଜ୍ଞାନ ଦ୍ୱାରା 가지고 있는 ସ୍ୱର୍ଗ ରାଜ୍ୟରେ 천국 ପ୍ରବେଶ 들어갈 수 있을까? କରିପାରିବା କି? 그 누구 କେହି ପ୍ରବେଶ କରିପାରିବେ ନାହିଁ। କେବଳ ପରମେଶ୍ୱର ଆମ୍ଭମାନଙ୍କୁ ପାପରୁ କ୍ଷମା ଦେଇପାରିବେ। 이렇게 기록되어 있습니다. ଆଜି ଆସନ୍ତୁ ଆମେ ଖ୍ରୀଷ୍ଟ ଆନସାଙ୍ଗ ହୋଙ୍କୁ ଧନ୍ୟବାଦ 언약이라는 ଏବଂ ଗୌରବ ଦେବା, ଯିଏକି ନୂତନ ନିୟମର ନିସ୍ତାର ପର୍ବର ସତ୍ୟ ଦ୍ୱାରା ଆମକୁ ପାପର କ୍ଷମା ଦେଇଅଛନ୍ତି। 다시 한번 ଆସନ୍ତୁ ଆମ୍ଭେମାନେ ସ୍ୱର୍ଗୀୟ ମାତାଙ୍କୁ ମଧ୍ୟ ଅନନ୍ତ ସମ୍ମାନ ଦେବା। 우리 시온의 모든 가족들이 ଆମ ଚାରିପାଖରେ ବର୍ତ୍ତମାନ ମଧ୍ୟ ବହୁତ ଲୋକ ଅଛନ୍ତି
아직도 ଯେଉଁମାନେ ନୂତନ ନିୟମର ନିସ୍ତାର ପର୍ବର ସତ୍ୟ ବିଷୟରେ ଜାଣନ୍ତି ନାହିଁ, 이런 사람 ଆସନ୍ତୁ ନିସ୍ତାର ପର୍ବର ସମାଚାର ସେମାନଙ୍କୁ ଜଣାଇବା ଏବଂ ଏହା କହୁଥାଇ ସେମାନଙ୍କୁ ବାଇବଲ ଶିଖାଇବା। 께서 기뻐하시는 ଆସନ୍ତୁ ଆମ୍ଭେମାନେ ସତ୍ୟରେ ପରିତ୍ରାଣ ପ୍ରାପ୍ତ କରିବା, ଯାହାଦ୍ୱାରା ପରମେଶ୍ୱର ପ୍ରସନ୍ନ ହୁଅନ୍ତି ଏବଂ ଏକତ୍ର ସ୍ୱର୍ଗକୁ ଯିବା। 부탁드리겠습니다. ମୁଁ ଆଜିର ଉପଦେଶ ସମାପ୍ତ କରିବାକୁ ଚାହିଁବି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।